ଆଉ ଗୋଟେ କଥା ମଧ୍ୟ ବରଫ କେଇ ଜଣ ମୁହଁରେ ମାଲିସ କରନ୍ତି କହନ୍ତି ବରଫ ମସାଜ ତା ସ୍କିନ ପାଇଁ ବହୁତ ଭଲ ଥାଏ ପ୍ରକୃତରେ ବରଫ ମସାଜ କରିବା ଦରକାର ଡାଇରେକ୍ଟ ସ୍କିନ ସହିତ ଦେଖନ୍ତୁ ବରଫର ଯେଉଁ ଟେମ୍ପରେଚରଟା ଅଛି ଆମ ବଡିର ଟେମ୍ପରେଚର ଅଛି ଡିଫରେଣ୍ଟ ଆପଣ ଯଦି ଆପଣଙ୍କ ହିଲ୍ ଷ୍ଟେସନ୍ ଯିବେ ଆପଣ ବରଫ ଲାଗିଲେ ଆପଣଙ୍କ ସ୍କିନ୍ ଶୁଖିଯିବ ଡ୍ରାଏ ହେଇଯିବ ସୋ ବରଫ ମୁଁ କେବେ କହିବିନି କି ବରଫ ଆପଣ ଲଗାନ୍ତୁ ବିକଜ୍ ସେଇଟା ଜାଗାରେ ଭେସ କନଷ୍ଟ୍ରିକ୍ସନ୍ କରିବ ଭେସ କନଷ୍ଟ୍ରିକ୍ସନ୍ ହେଲେ ସ୍କିନ୍ର ଯେଉଁ ବ୍ଲଡ୍ ଭେସର୍ ଗୁଡ଼ା ଆଉ ଭିତରକୁ ପଳେଇବେ ଏଣ୍ଡ ସ୍କିନ୍ ନଷ୍ଟ ହେବାର ଚାନ୍ସେସ୍ ଅଛି ତ ବରଫ ମୁଁ ଆଡଭାଇସ୍ କରିବି ନାହିଁ ହଁ କିଛି ବ୍ୟୁଟି ପାର୍ଲରରେ ବରଫ ବି ଲଗାନ୍ତି ଆଣ୍ଡ ଲୁକମ୍ ବି ୟୁଜ୍ କରନ୍ତି ବଟ୍ ବରଫ ଆପଣ ଯଦି ନିହାତି ଖରାରୁ ଆସୁଛନ୍ତି ଫର୍ ୱାନ୍ ସେକେଣ୍ଡ ଇଟ୍ ଇସ୍ ଓକେ ବଟ୍ ମୁଁ ଆଡଭାଇସ୍ କରିବି ଆଜି ସ୍କିନ୍ ସ୍ପେଶାଲିଷ୍ଟ ଆପଣ ବା ଜଣେ ଚର୍ମ ରୋଗ ବିଶେଷଜ୍ଞ ହିସାବରେ ଆପଣ କେବେ ସଜେଷ୍ଟ କରିବେନି ଯେ ବରଫ ଲଗାଇବା ଉଚିତ ନା ମୁଁ କରିବିନି जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।